মট্টু মট্টু মনা কর মারি পকাইব সুভাষিস মনা কর ये ठीक ना नहीं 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 सुभाषिस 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 नहीं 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 अबे बोलो नहीं मैं तेरे छाड़ दे चलो लो वो मार दे वो मार चलो चलो स्टॉप ले लो चलो चलो मना कर तो पिला को नॉल जाने ना मुई चलो पछू चलो किछि नहीं कहीं डर चुका मैं कौन रे कहूँ तोर कहूँ मो भाज साइकिल पंप खोलुँ सेम टू यू भाई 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 केते भाई भाई कहूनु भाई देखो ना मु पछ साइकिल पंप खोलुँ भाउजर से आग चका खोलुँ भाई मु आग चकाटा खोलुची सीए पछ चकाटा खोलुची रह मैं थोड़ा विपरीत बात खेलुछ एठी ए मौसुमी यस सोर साहित्य आ एते पढ़ानी देख तू मोर गोटे भल सांग थिलु तू जानिछु मु भी जानिछि आमे दी जन जाको दशमठु सुंदाली को भल पाउचे किंतु तू पारिबुनी कोन में काइना तो मोडा am I right आज्ञा ना सो मौसुमी सोनाली पछरे प्रिपेयर न होइकी गवर्नमेंट चाकरी ऊपर प्रिपेयर हो बुझलु एटोका ए ठीक न पंप खोलतलु अलर्ट छाड़ कोस आउ थरे हम काम भीतर मुंडो पुरै थिबु सनोज मु बाडे बिन तो सनोज छाड़ दे कलर कहूची काड देखियो बे मु बाडे बिन बे अबे काड देखियो मट्टू मट्टू मना कर मारी पकाइब सुभाषिस को मना कर ये ठीक ना नहीं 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 सुभाषिस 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 नहीं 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 अबे बोलो नहीं मैं तेरे छाड़ दे चलो लो वो मार दे वो चलो चलो स्टॉप ले लो चलो मना कर तो पिला को नॉल जाने ना मुई चलो पछू चलो किछि नहीं कहीं डर चुका मैं तू क्या व्यस्त हो खाली मंत्रटा बोली मुझे कहली ना छेली दे था साइकिल हावा केमती पड़ेला घर जाए चली चली जीवा को पड़ो। हाय सोनाली हाय कौन है अरे देख ना ये साइकिल पंप थिला हेले एबे आउ नाही एक्चुअली एटा जो साइंटिफिक रीजन भीतर जो गुरुचापटा थिला बाहर जो लघुचाप होई से जो गुरु ऊपर लघु लघु गुरु है कि प्रेशरटा बाहर को पड़े तुम जानी पारे सेटा हाँ मुझे जानी ना कौन हाँ आम षष्ठ में पढ़ी थी यही जो लघुचाप जो मो से वर्षा हो तुम जाओ मुझे साइकिल नहीं देदेवी घरे थैंक यू दिनेश वेलकम पणस आने पूरे बाल मुह वर्षा दिन की बाल पणस मिलुचे
ମାଡୁଆ ତତେ ଡାକିବି ନାଇଁ ନାଇଁ ଆରେ ସୁବାସ ତାକୁ ଡାକୁଛୁ ମଣ୍ଟୁ ତାକୁ ଡାକୁଛୁ ତୋର ମୋର କଥା ହବା ତୋ ସାଙ୍ଗେ ବାଳ କଥା ହେବେ ଶୁଣ ସାନୋଜ ଆମେ ଆଉ କେତେ ଦିନ ତୋର ମୋର ମାଡ଼ ଗୋଡ଼ି ହେବା ସେଇ ଗୋଟିଏ ଝିଅ ସୋନାଲି ପାଇଁ ଯେତେବେଳେ ତମେ ଯାଉଛୁ ତମେ ଆମକୁ ଗୋଡ଼ି ଗୋଡ଼ି ବାଡ଼ଉଛ ଆଉ କ'ଣ ତମେ ଆମକୁ ବାଡ଼େଇବ ମୁଁ ସେ କଥା କହୁନି ଆଉ କି ବାଳ କଥା କହୁଛୁ ମୁଁ କହିବା କଥା ଆମେ ଆର ଗୋଟେ ଠିକ୍ ରେଜଲ୍ଟ କାଢ଼ିବା ନା ନାଇଁ ତୁ ସାଇଡ଼୍ ହେଇଯାଉନୁ ପୁରା ଫାଇନାଲ୍ ହେଇଯିବ କେଉଁ ସାଇଡ଼୍ କରିବି ମୁଁ ଭଲ ପାଉଛି ନା ନାଇଁ ମୁଁ ପୁଣି ସାଇଡ଼୍ ହେଇଯିବି ଆଉ ତାହେଲେ କ'ଣ କରିବା କହୁନୁ ସେଇ କଥା ତ ମୁଁ ତୋତେ କହୁଛି ରାକ୍ଷୀ ପୂର୍ଣ୍ଣିମା ହେଉଛି ଯଦି ସୋନାଲି ତୋ ହାତରେ ରାକ୍ଷୀ ବାନ୍ଧିଲା ତାହେଲେ ତୁ ସାଇଡ଼୍ ହବୁ ଆଉ ଯଦି ମୋ ହାତରେ ବାନ୍ଧିବ ତାହେଲେ ମୁଁ ବି ସାଇଡ଼୍ ହେବି କିନ୍ତୁ ସାଇଡ଼୍ ହେବାକୁ ପଡ଼ିବ ତୁ ସତ କହୁଛୁ ହଁ ଦେଖି ମାମାଟି ଛୁଇଁଲୁ ଛୁଇଁଲି ପାଦ ଛୁଇଁଲୁ ଛୁଇଁଲି ଦେଖ ଛାତି ବେଳ ଛୁଇଁଲୁ ହଁ ଛୁଇଁଲି ଆଉ ତୋତେ ବି ଛୁଇଁବାକୁ ପଡ଼ିବ ଗୋଡ଼ ଛୁଇଁଲୁ ଆୟୁଷ୍ମାନ ହବ ମାନେ ମୁଁ କହିବା କଥା ସାଇଡ଼୍ ହେବାକୁ ପଡ଼ିବ ଠିକ୍ ଅଛି ତ ଠିକ୍ ଅଛି ରଞ୍ଜି ଦାଦା ଯେତେ ଥର ମୌସୁମୀକୁ ହେଲ୍ପ କରିବାକୁ ଯାଇଛି ସବୁଥର ମାଡ଼ ଖାଇକି ଆସୁଛି ସବୁ ସେ ସୋନାଲି ପାଇଁ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି କ'ଣ ସୋନାଲିଟାକୁ ବାଟରୁ ପୋଛିଦେବା କି ନା ଭିଡ଼ିଓଟା ଭଲ ଲାଗିବନି ଗୋଟେ କାମ କରିବା ଏ ବାଗେରାଟାକୁ ପୋଛିଦେବା ମୌସୁମୀ ଭାଇ କି ସୋନାଲି ଆଉ ଥରେ ଏ ଭାଇ ପଡ଼ିଗଲ କିଓ ମୁଁ ନାହିଁ ଆଉ ଏ ବିଷୟରେ ଆମେ ନା କଥା ହଉଥିଲୁ ଦୋଳି ଖେଳୁଥିଲି ମୁଁ 100 ବର୍ଷ ବଞ୍ଚିବ ମ ଏ ଆସ ଶୁଣ ଗୋଟେ ତମେ ଚାଲ ଆଗରେ ଚାଲ ଅବାଇକା ଜାଗାରେ ବଇଛ ଯେ ହଁ ବସିଲ ଶୁଣ ତମକୁ ଗାଁ ଭିତରେ ଏତେ ଜାଗା ମିଳିଲାନି ବିଲ ଭିତରେ କିନି ଆସିକି ବଇଛ ଏଠି ଆମ କଥା ଛାଡ଼ ମ ଆମେ ଯାଇଥିଲ ସାନ ପାଖକୁ ତାଡ଼ିବାକୁ କ'ଣଟା ତାଡ଼ିକି ଆସିଲ ତାଡ଼ିଛି ତା ମୁହଁକୁ ଯୋଉଟା ବିଧା ବି ଦେଇକି ଆଇଛି କ'ଣ କହୁଛ ମ ହଁ ଆଉ କ'ଣ ଖେଳି ଲାଗିଛି ନା କ'ଣ ରାକ୍ଷୀ ପୂର୍ଣ୍ଣିମାରେ ସୋନାଲି ଯାହା ହାତରେ ରାକ୍ଷୀ ବାନ୍ଧିବ ସିଏ ସାଇଡ୍ ହବ ଭାଇ ବାহ ବଢ଼ିଆ ଭାଇ ଏଇଟା କିରା ଏମିତି ଥୋଇଦେଲ ଦେଖ ଭାଇ ତମ କଥା ଶୁଣି ତେଟେ ବି ପଡ଼ିଗଲେଣି ଆରେ ଭାଇ କି ଲୋକ କିଅ ସୋନାଲି ତ ତମର ହାତରେ ରାକ୍ଷୀ ବାନ୍ଧିବ ସିଏ ତ ସାନ ଯୋଉ ବାହା ହବ ତମେ ତମର ସାଇଡ୍ ହଉ ତୋଟା ବାଳ ଆମର କ'ଣ ବାଳ କଥାଟା କହିକି ପଳେଇ ଗଲୁ କ'ଣଟା ବସିବ ଆଉ ସେ ମୋ ହାତରେ କାହିଁ ରାକ୍ଷୀ ବାନ୍ଧିବ ସେ ସାନ ହାତରେ ରାକ୍ଷୀ ବାନ୍ଧିବ ଆଉ ସେଥିପାଇଁ ଗୋଟେ ପ୍ଲାନ୍ କରିଛି ମାଡ଼ ଖାଇବନି ତ ଆଲି ଜୁଏଲ କର ବେ ସିଆଡ଼ୁ କ'ଣ ନେଇଛୁ ସୁବାଶିଷ ମୁଣ୍ଡା ବାଡ଼େଇ ଦେଇଥିଲା ତ ରକ୍ତ ରହିଯାଇଛି ତାହେଲେ ବଡ଼ିଟା ବୁଲଉନୁ ବୁଢ଼ୀଟା ହେଇଥା ମା ବୁଢ଼ୀଟା ହେଇଥା ମିଲ୍ସ ରେଡି ତ ନାଇଁ ବାବା ଭାତ ବସିନି ଚୁଡ଼ା ଅଛି ଚଳିବ କଦଳୀ ତ ଥବ ଚିନି ବି ଥିବ ବାଳିକା ତାହେଲେ ନଡ଼ିଆ କୋରା ପକେଇ 3 ବେଲା ଚକଟିକି ନେଇ ଆସ ଆଜ୍ଞା ବାବା ଆଣିଛି ମା ଆମେ ଏଇ ଛାଇରେ ଅଥିଲୁ ମା 3 ବେଲା ଚକଟିକି ନେଇ ଆଲୁ ମା ଏଇ ମୋତେ ନେଇକି ଯାରେ ପଡ଼ିଗଲା ଲୋ ପଡ଼ିଗଲା ଏଇ ନିଅନ୍ତୁ ବାବା ଚୁଡ଼ା ଚୂଡ଼ା ପତ୍ର ହେଲା ଚୂଡ଼ା ପତ୍ର ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି ଅସମ୍ଭବ ହେ କନ୍ୟା ତୋର ହାତ ମୁଁ ସ୍ପର୍ଶ କଲା ପରେ ଜାଣିପାରୁଛି ତୋ ଭବିଷ୍ୟତ ପୁରା ଅନ୍ଧାର ଅଛି ଅଘଟଣ ଘଟିଛି ତୋ ଭବିଷ୍ୟତରେ ଏଇଟା ମୋର ସତ୍ୟ ବଚନ କନ୍ୟା 2 ମିନିଟ୍ ବାବା ଟିକେ ପରିସ୍ରା କରି କଣ ମାରୁଛୁ ରେ ରଞ୍ଜିଆ ଏ ତେଟି କଣ ମାରୁଛୁ ରେ ମତେ ତତେ ମାରଲି ମୂର୍ଖ ଭଳିଆ କଥା ତାକୁ କରୁଛୁ କ'ଣ ଠିକ୍ ହେଇଥିଲା ଭିତରେ କ'ଣ ଠିକ୍ ହେଇଥିଲା ଭବିଷ୍ୟତବାଣୀ କ'ଣ ଠିକ୍ ହେଇଥିଲା ଆମର ଭବିଷ୍ୟତବାଣୀ କରିବ ତମେ ନାଇଁ ତ୍ରିକାଳଦର୍ଶୀ ତମେ ପୂର୍ବ ଜନ୍ମ କଥା କହିବାର ଥିଲା ପାଷ୍ଟ ଲାଇଫ୍ ଆରେ ପୂର୍ବ ଜନ୍ମ ମାନେ ବୁଝିପାରୁଛୁ ଟି ଫ୍ଲାସ୍ ବ୍ୟାକ୍
निवेदनर अभिप्राय ये कि जे कन्या बाबा द्वारा गोटे छोट त्रुटि हो आउ से त्रुटिटा है बाबा तुम भविष्य नुह तुम अतीत देखिछ कहून क्यों तो लाइफ रे सालोज अछि ताकू तू राखी बांधिबा को पड़िबो आउ जदि मो कथा अमान्य हो ताले तो घरे चड़क पड़िबो ना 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 बाबा बांधिबी चोड़ाटा बढ़िया बास्ना होती नाक दोई जाएगी स्मोकिंग इज डेंजरस फॉर हेल्थ अब बाଳ କୋଉ ଜିନିଷଟା ଦେହ ପାଇଁ ଗୁଡ୍ କହୁନୁ ଖୁଡି କହିଲେ କଣ 3ଟା ବ୍ରାହ୍ମଣ ନେଇ ଗଲେ ଖାଇବେ ତମ ଘର କାମ ହବ। ଆଚ୍ଛା ସିଏ ଦଉଥାଉ ମ ମତେ ଖାଇବାକୁ ଦଉନି ବ୍ରାହ୍ମଣ ମାନଙ୍କୁ କେମିତି ଖାଇବାକୁ ଦବ ତୁ ନେଇକି ଯା ନହେଲେ ମତେ ଶୋଧି ଅଛି ସୁବାସୀ କୁଆଡ଼େ ଲାଗି ପଚାରିନି ତାର ଚିହ୍ନା ଥିବ କାହିଁ ଯେ ସେଇଠି ପାଳ ଧରିକି ଠିଆ ହେଇଛି ତାକୁ କୁହ ତାର କାଳେ ଚିହ୍ନା ଥିବେ ଆଜ୍ଞା ସୁଭାଶିଷ ଆରେ ତମର କିଏ ପାଳଭୂତ ପାଳଭୂତ ନବେ ବ୍ରାହ୍ମଣ ହଁ ବ୍ରାହ୍ମଣ କିଏ ଚିହ୍ନା ଅଛନ୍ତି ଶରୀର ପାଇଛି ଏରା ବଡ଼ ଏମିତି ଅନୁଭୂତି ଆବେ ସେଇଥିପାଇଁ ତାକୁ ଠିଆ କରିଛି ଆରେ ଦେଖ ଏଇଟା ବ୍ରାହ୍ମଣ ରଞ୍ଜିଆ ତୁ ଏଇଥରଟା ଦେଖିବୁ ସୋନାଲି ସାନୁ ଜାତିରେ ରାକ୍ଷୀ ବାନ୍ଧିବ ମୋ ଲାଇନ୍ କ୍ଲିୟର ୟେସ୍ ସବୁ ତ ରେଡି ହେଇଗଲା ଆଉ କଣ ଖେଳ ଲାଗୁଛି ନା କଣ ଭାଇନା ଓ ଭାଇନା ଏ ସୁଭାଶିଷ ଏ ପାଖକୁ ଡାକିଲୁ ଏ ବ୍ରାହ୍ମଣ ଆସୁଛନ୍ତି ରହିଲେ କି କିରେ ବୋବେଲା ଆରେ ସେ ଯୋଉ ହୁଆ ଚଢେ ଏ ଦେଖ ସୋନାଲି ବିଷୟରେ କହୁଛି ଦେଖେ ଆଚ୍ଛା ହବା ଫେର ଲାଗିଛି ନା ଏମିତି ଗୋଟେ ପ୍ଲାନ୍ଟା ପକେଇଲେ ଆଉ କଣ ଛାଡେ ପୁଣି କିଏ ବୋବେଲା କିରେ ଆରେ ସେ ଯୋଉ ହୁଆ ଚଢେ ଆଉ ଥରେ ବୋବେ ଆଉ ଜଙ୍ଗଲଟା ଏମିତି ଚିଲଉଛନ୍ତି रंजिया दा मौसू भाई ହଁ କଣ କିରେ ଆରେ କଣ କହୁଛୁ କଣ सुबह ପଳେଇଲି ଯେ ଗଲା ଖୁଣ୍ଟ ଯିବି ଗାଳି ଶୁଣି ସନୋଜ ସୋନାଲି କ'ଣ ବେଳଟରେ ଖରା ବେଳଟରେ କୁଆଡ଼େ ଆଇଲେ ଯେ ଆକ୍ଚୁଆଲି ସନୋଜ ରାକ୍ଷୀ ତମେ କାହିଁ ମତେ ରାକ୍ଷୀ ବାନ୍ଧିବ ବସିସ୍ ଭାଉଜ ନାଇଁ ତମେ ରାଗ ଶାନ୍ତ ଆରେ ଯଦି ବାନ୍ଧିବାର ଥିଲା ଆଗରୁ ବାନ୍ଧିଲନି ଶିଶୁ ବିଦ୍ୟା ମନ୍ଦିର ପଢିବା ଟାଇମରେ କେତେ ଥର ରାକ୍ଷୀ ବାନ୍ଧିବା ପଡୁଛି ସେତେବେଳେ ତମେ ବାନ୍ଧିଲନି ଏବେ କାହିଁ ରାକ୍ଷୀ ବାନ୍ଧିବା କଥା କହୁଛ ନାଇଁ ମାନେ ସେ କଥା କ'ଣ କି सोनाली मु तो तुम कथा काटी पारि हेले जेहेतु आम गोटे पवित्र बंधन में बंधा होगा जाऊे तो ये परिष्कार परिच्छन हवा दरकार कहीं मुझे दिन हम एक्चुअली गाधेनी मतलब गोटे घंटा टाइम ହଉ ଠିକ୍ ଅଛି ठीक है सोनाली तमें राखी को हाथ में बांधा पसंद कर डेबरी ना भुजुणी ବୁଝୁଣି ठीक अच्छे बांध मु बहुत एक्साइटेड अच्छी
ରହିଯା ମା ରହିଯା ରହିଯା ଏଇଟା ଗୋଟେ ପାପ ଅନର୍ଥ ହେଇଯିବ ବାଳିକା ଅନର୍ଥ ଏଇଟା ବଡ ଅନର୍ଥ ରହୁନ ଏଟା ମୋ ଡାଇଲଗଟା ଅଛି ତୁ ତା ହାତ ରାକ୍ଷୀ ବାନ୍ଧିବି ମା ହେଁ କାଇଁ ଆପଣ ତ ନିଜେ କହିଥିଲେ କି ସାନସକୁ ରାକ୍ଷୀ ନ ବାନ୍ଧିଲେ ଆମ ଘରେ ଚଡ଼କ ପଡ଼ିଯିବ ଏବେ ପୁଣି କ'ଣ ପାଇଁ ମନା କରୁଛନ୍ତି ଆକ୍ଚୁଆଲି ମୋର ଟିକେ ମିଷ୍ଟେକ୍ ହେଇଯାଇଥିଲା ମାନେ ମାନେ ମିଷ୍ଟେକ୍ ମାନେ ମୁଁ ଆକ୍ଚୁଆଲି ତୋ ହାତ ଛୁଇଁବା ଜାଗାରେ ବେଲାକୁ ଛୁଇଁ ଦେଇଥିଲି ଆଉ ଯୋଉ ଫ୍ଲାସବ୍ୟାକ୍ଟା କହିଥିଲି ସେଟା ସାନୁଜିର ନୁହଁ ସେଟା ସେ ବେଲାର ପୂର୍ବ ଜନ୍ମ ସାନୁଜି ଯେ ଗୁଡ୍ ଗାଏ କିଛି ଅସୁବିଧା ନାହିଁ ମଣ୍ଟୁ ସୁଭାଶିଷ ଆପଣମାନଙ୍କ ରାଗ ଏଠି ଶାନ୍ତି କରିଦିଅ। ଆଜ୍ଞା ଭାଇ। ଦେଖ ନା ସାନ ସେ ବାବା କହିଲେ ବୋଲିକି ମୁଁ ତମ ହାତରେ ରାକ୍ଷୀ ବାନ୍ଧିବାକୁ ଆସିଲି ନହେଲେ ମୁଁ ତମକୁ କାହିଁ କହିଥାନ୍ତି ଯେ সোনালি তুমি দেখুছ সে কেতে ভণ্ড বাবা তুমি ভাবি পারছ গোটে বেলার কোন পূর্বজন্ম থাকে তুমি সে ভণ্ড বাবা পাই বলি মতে রাখি বাঁধিବାକୁ তুমি কইল গোটে নয়া প্যান্ট শার্ট কিনিকি আইলি তুই তো কেবে ভ্যালেন্টাইন ডে রে কইল গোলাপ ফুলটা নিও বলি ফরদর মতে কেবে রাখি বাঁধিয়া কথা কইবনি তাহলে সুভাশিষ মন্টু দেখুছ তো কেডে বড় হারমি সেমানে ঝিଅକୁ ସଲାସୁତରା କରି ବାବା ଗେଟକୁ ନେଇକି ଆଉ ଟିକେ ହେଇଥିଲେ ମୋତେ ରାକ୍ଷୀ ବାନ୍ଧି ଦେଇଥାନ୍ତେ ରେ ଭାଇ ଭାବ ସେମାନେ କୋଉ ଲେବୁଲ ତଳକୁ ଖସୁଛନ୍ତି। ଭାଇ ହଁ ତାକୁ ଭାଇ ଭାଇ ତମେ ଚିନ୍ତା କରନି ମୋ ପାଖରେ ବଢିଆ ପ୍ଲାନ୍ ଅଛି। କଣ ଝିଅ ପିଲାକୁ ଝିଅ ପିଲା ହିଁ ବୁଝେଇ ପାରିବେ। ମାନେ एक्सक्यूज मी ଆଜ୍ଞା आज आम वोमेन्स कॉलेज एडमिशन अच्छी तो एक रास्ता कहीदेवी कि ସିଧା ଯିବେ ରାଇଟ୍କୁ ଯାଇକି ମୋ ବସ୍ ଧରିବେ ତାପରେ ବସଷ୍ଟାଣ୍ଡ ପଳେଇବେ ସେଇଠୁ ମିଳିଯିବ जानी पारे ना ନା ତ ଭାଇ ମୁଁ ସୁଭାଷୀ मु मंटू ଇଏ ବାଳ ମା ଧରି କଣ ଲାଗୁଛୁ ବେ ପୁରା ଝିଅ ସରି भाई एटा जमा भल कथा नुह आम प्लान कलु बोली आमको झील करदेल तुम जमा झील हेलन ଆରେ ମୋର ମ୍ୟୁଜିକ୍ ଭିଡ଼ିଓ ଅଛି ତ ଦାଢ଼ି କାଟିଲେ ଅବାଗିଆ ଦେଖାଯିବି ନା बाट ना ହେ ଶୁଣ କ'ଣ ପ୍ଲାନ୍ ଅଛି କହିଲୁ भाई देख मु कौ प्लान कर कहल आम ना सोनाली घर जीवु आमको सोनाली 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 आम हेलु मौसुमी सांग मैंने ତାପରେ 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 तापर कहबो देखे मौसुमी कहीं भौन ना मु एथर राखी बुनिया मौसुमी एथर राखी बांधिबो ବଢ଼ିଆ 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 ତୁ କ'ଣ କହିବୁ ମୁଁ କିଛି କହିବିନି ମୁଁ ଠିଆ ହେବି ଠିଆ ଯାହା କହିବୁ ଡାଇରେକ୍ଟ ବଚେଇବି ନାଇଁ ବେ ଭାଉଜଟା ବାଡ଼େଇବି भाई चालू न चल चल झील पिला बुझे पारे ଠିକ୍ ଠିକ୍ आम बुझेले सिपुर बुझे तो बागर ଠିକ୍ ଠିକ୍ ତୋର କେତେ ବୁଦ୍ଧି କିଲୋ ମଣ୍ଟୁ तो पर 10 पर 200 नेउतिला ଆଉ ତୋର ସୁଭାଷ ଟିକେ ରହିଲ ତମ ଘର କୋଉଠି ଆମର ଝିକିଜାରି ତମର ଧଉଳି ଗଲେଇ ଝିଅ ତମର ବୋଧେ ଖଣ୍ଡଗିରି ଆଉ ନା ଭାଇ ଆମର ତାପ ତମ ଘରେ ବୋଧେ ସ୍ତ୍ରୀ ଲୋକମାନେ ଅଣ୍ଡା ଚପଲ ପିନ୍ଧନ୍ତି ନା ତମ ଘରେ କପି ଦିଅନ୍ତି କି ସୁଭାଶିଷ ଯେତେ ବଳ ଅଛି ଝାଡ଼ି ଦେବେ ମାନା ତମେ ଗଲା ପରେ ଖାଲି ପଖାଳ ଆଉ ଆମ୍ବୁଲ ତମେ ଯୋଉ 7 ପ୍ରକାର ଖାଇବା କରିକି ଦଉଥିଲ ତା ସହିତ ଯୋଉ କାନ୍ଦିଆ ଚକଟା
ସେ ବହୁତ ମୋର ମନେ ପଡ଼ୁଛି ଆଜି ତା ଭିତରେ ଯୋଉ ଚିନି ଆଉ ସବୁ ମିଶେଇକି ଦଉଥିଲ ତମେ ଗଲା ପରେ ସିଏ ତମକୁ ଝୁରି ଝୁରି ସେ କାନ୍ଦିଆ ଗଛଟା ବି ମରିଗଲା। କାନ୍ଦିଆର ପାଇଁ ବହୁତ ମନେ ପଡ଼ୁଛି। देखुस तो देखुस तो फिर कुछ मार देगी मार देगी तोड़गा माना तुमको मो कथा शुणुथ माना तुमको मैं कांदिया पठेइछ मो बहुत खुशी कांदिया मो बहुत खुशी तुम मो कथा बोले पकाउछ माना अब सारा भितर कौन पर जिबे लोह पत्थर कहि दिनी देखो पइरा बचिलोनी साइड गेलु टीनी टीनी बचिलोनी सळा ससुर प टीनी टीनी सुआसिस आउ गुटा अछि एबे आ देबे तोका ए नानो जाय माने मार तो मार बच्चा मोरा जा बच्चा माना तू आज नहीं काले नहीं भी गोटे कामिया देला थैंक यू माना मैं बहुत खुशी धन्यवाद तुमको मौसमी थोड़ा पकड़ सुबह से आ जल्दी मैं तो कांटे देखो मार चुकी ए भाई खपी तू पर जीबू मार ए बोलो भाई तो कुछ कथा नहीं होला अबे ठक्कर मार दे तुम देह को मारनु तू काई मार अरे तुम टमाटो को मते पटेइछ ओहो टमाटो रेट मते अति अधिका अछि बेल तुम पटेइछ ना मार सेपटे मते सस्ता अछि देखी आ गोटे टमाटो पटेइलो माना तुम मते बहुत भलो पाओ ना माना पागेलिटा सामने लो अरे रोको में ये बात बोले अबे अरे बोलो छोड़ा बांगुरु छोड़ा बढ़िया से भीतर जोड़ा से कोड देला बाला ना आलिया मा चार्ज को बे जा मार तको मार मु अच्छी मार छाड़ी बुनी छेली दबु करंट मार तको करंट चार्ज सुभाषिस अबे बेदू पड़ बे यार रोक सही पड़ो रे मार माना तुम जो आज भल पाइबा देल बहुत खुशी लगला मार जल्दी मार जय जगन्नाथ से भल पाइबा सबुदिन दउथुवा तेरे मार जल्दी मार माना अरे
ମାନା ଆରେ ପଇଡ଼ କ'ଣ ପକେଇବା ଦରକାର ଥିଲା ପୁଣି ପିଇକି ମୌସୁମୀ ଭାଇ ଆରେ ଆ ମୁଣ୍ଡଟା ଫଟେଇ ଦେଲେ ଗେଟ୍ ଉପର କନଫ୍ୟୁଜ କରୁଛୁ ବାଲ୍ଟେ 10 20 30 40 50 60 70 80 90 ମିସ୍ ହେଇଗଲା ହେଇଗଲା ମୌସୁମୀ ବଟେଇ ପାରିଲୁନି ରଞ୍ଜା ସାନୁ ଦୁଧ ମୁଁ ଆଜି ସୋନାଲିକୁ ଆଇଲେ କହିବି ଛଡ଼ା ରଞ୍ଜା ମତେ সোনালি মারবে মৌসুমী রোবেক সোনালি তু আইলি সোনালি আরে কাই গড়ি করছ ঘরে দিনে সে তুই এটি কোন করছু কত ঘর এটা আরে সোনালি কি মু ছাত উপরে কম্পিটিটিভ পড়ি দউছি ডিস্টার্ব করনি চাল এটু মৌসুমী ହଁ ସାନୁ ମୁଁ ଯାହା ଭାବୁଛୁ ତୁ ସେଇଆ ଭାବୁଛୁ ହଁ ମୁଁ ସେଇଆ ହିଁ ଭାବୁଛି ଚାଲୁ ଭରି ଦେଇ ଯାଏ ଶ୍ରାବଣ ବର୍ଷାରେ ତୁମ ଦାଖି ମୋରି ଦେହରେ ଭରି ଦେଇ ଯାଏ ଶ୍ରାବଣ ବର୍ଷାରେ କହୁଥାଏ ରହିବାକୁ ଦେଖନ୍ତୁ ତ ସେ କେଉଁ ଭଳିଆ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି ସो ଏମିତି ଯଦି ପ୍ରିପାରେସନ୍ କରିବେ ଆଉ ବର୍ଷେ ପରେ IAS ଖେଳିବ IAS ସो ଆମେ ଦୁଇ ବିଲେଇ ମାଡ଼ ଗୋଡ଼ି ହେଲେ ସो ପିଠା ଖାଇଗଲା ମାଙ୍କଡ଼ ମୌସୁମୀ ମୌସୁମୀ ରେ ଦର୍ଶକ ବନ୍ଧୁ ଭାରି କଷ୍ଟ ହେଉଛି ଆପଣମାନେ ଚାହୁଁଛନ୍ତି କି ମୋ କଷ୍ଟ କେମିତି ଦୂର ହବ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ଟା ଅଛି ସବସ୍କ୍ରାଇବ୍ କରିଦିଅନ୍ତୁ ମୁଁ ବହୁତ ଖୁସି ହେବି ସନୋଜ